ଆମ ପିଲାର ମନ ଓ ଶରୀରର ବିକାଶ ମା ମାର ଚିନ୍ତାଧାରା, ଖାଦ୍ୟ ଓ ଆଚରଣ ଉପରେ ନିର୍ଭର କରେ। କିନ୍ତୁ ଆମେ ଯଦି ଭାବୁ କି କେମିତି ମାର ଚିନ୍ତାଧାରା ପିଲାର ମସ୍ତିଷ୍କ ଡେଭଲପ୍ କରେ, ପିଲାର ଡେଭଲପିଂ ବ୍ରେନ୍ ବହୁତ ମାତ୍ରାରେ ମାର ଥଟ୍ ଉପରେ ନିର୍ଭର କରେ। କାରଣ ମା ଯାହା ଭାବେ, ତା ଶରୀରରେ ବହୁତ ହରମୋନ୍ ଛାଡ଼େ। ସେଇ ହରମୋନ୍ ଆମ ପେଟ ଭିତରେ ଥିବା ପିଲାର ବ୍ରେନ୍ ଉପରେ ପ୍ରଭାବ ପକାଏ। ସେଥିପାଇଁ ମା ତା ମନକୁ ଓ ଚିନ୍ତାଧାରାକୁ ଭଲ ଭାବନାରେ ପରିପୂର୍ଣ୍ଣ ରଖିବା ଉଚିତ। କିନ୍ତୁ ମା କେବେ ଲଢ଼ିଥାଏ ବା କେବେ କାନ୍ଦିଥାଏ ବା କେବେ ଦୁଃଖୀ ହୋଇଥାଏ। ମୁଁ ଆଜି ସବୁ ମାତା ପିତାଙ୍କୁ ଏହାର ପ୍ରଭାବ କ'ଣ, ଏହା ପଛରେ ସାଇଣ୍ଟିଫିକ୍ କାରଣ କ'ଣ ଏବଂ ଏହାର ପଜିଟିଭ୍ ଏବଂ ନେଗେଟିଭ୍ ଇମ୍ପାକ୍ଟ କ'ଣ, ତା ବିଷୟରେ କହିବି। ଯଦି ତା ମା ବୁଝିପାରିବ, ତେବେ ସେ ତା ମନ ଖୁସି, ପିସଫୁଲ୍ ରଖିପାରିବ ଏବଂ ସମସ୍ତଙ୍କ ପ୍ରତି ଥ୍ୟାଙ୍କଫୁଲ୍ ରହିବ। ପିଲାର ଡେଭଲପିଂ ବ୍ରେନ୍ ବହୁତ ଜିନିଷରେ ଇନଫ୍ଲୁଏନ୍ସ ହୁଏ ଏବଂ ବହୁତ ପାର୍ଟସରେ ଡେଭଲପ୍ ହୁଏ। ମାଆକୁ ଜଣା ବି ନଥାଏ ଯେ ପିଲାର ବ୍ରେନ୍ 1 ଇଞ୍ଚ ସାଇଜ୍ରୁ ଆରମ୍ଭ ହେଇ, 5 ସପ୍ତାହରୁ ଆରମ୍ଭ ହୋଇ 40 ସପ୍ତାହ ଯାଏ ଡେଭଲପ୍ ହୁଏ ଏବଂ ତା ସର୍ଫେସ୍ ଏରିଆ ବହୁତ ବଢ଼ିଥାଏ। ଥ୍ରୁ ଆଉଟ୍ ଲାଇଫ୍ରେ ଏହି ବ୍ରେନ୍ ବହୁତ କିଛି କଣ୍ଟ୍ରୋଲ ଓ ମ୍ୟାନେଜ୍ କରିଥାଏ। ବ୍ରେନ୍ର ଡିଫରେଣ୍ଟ ପାର୍ଟସ୍ ଅଲଗା ଅଲଗା କାମକୁ କଣ୍ଟ୍ରୋଲ କରୁଥାଏ। ମାର ପାୱାର ଅଛି ନିଜ ପିଲାର ବ୍ରେନ୍ର ଆନାଟମି ବା ଆକାର, ଫିଜିଓଲୋଜି ବା ଫଙ୍କସନିଂ, ବାୟୋକେମିଷ୍ଟ୍ରି ବା ହରମୋନ୍ ରିଲିଜ୍, ସବୁକୁ କଣ୍ଟ୍ରୋଲ କରିପାରିବ। ବ୍ରେନ୍ର ସାଇଜ୍ ଓ ସେପ୍ ସବୁକିଛି ମା ଉପରେ ନିର୍ଭର କରେ। ଏହି ପାୱାର ମା ମାନେ ୟୁଜ୍ କରିପାରିବେ, ଯଦି ବ୍ରେନ୍ର ଡେଭଲପମେଣ୍ଟ ଭଲ ଭାବରେ ବୁଝିବେ। ନମସ୍କାର, ମୁଁ doctor Susmita Sahu, consultant ONG, S S hospital, Talcher thermal, ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଏ ବିଷୟରେ କହିବି। ବ୍ରେନ୍ର ସର୍ବପ୍ରଥମେ ବ୍ରେନ୍ ଷ୍ଟେମ୍ ଡେଭଲପ୍ ହୁଏ। Brain stem heart rate, respiration, temperature ଏସବୁକୁ କଣ୍ଟ୍ରୋଲ କରେ। ଯେବେ ପିଲା ଜନ୍ମ ହୁଏ, ଆମେ ଆଜ୍ ଏ ଡକ୍ଟର ପ୍ରଥମେ ଏଇ ତିନିଟି ଜିନିଷ ଦେଖୁ: ବେବିର ହାର୍ଟ ରେଟ୍ ଭଲ ଅଛି ନା ନାହିଁ, ରେସ୍ପିରେସନ୍ ଭଲ ଅଛି ନା ନାହିଁ ଏବଂ ଟେମ୍ପରେଚର ଠିକ୍ ଅଛି ନା ନାହିଁ। ବେବିର ହାର୍ଟ ରେଟ୍ 120ରୁ 160 ବିଟ୍ସ ପର ମିନିଟ୍ ଥାଏ ଏବଂ ଆଡଲ୍ଟର ହାର୍ଟ ରେଟ୍ 70ରୁ 80 ବିଟ୍ସ ପର ମିନିଟ୍ ଥାଏ। That is half of the baby. ତେବେ ବେବି ମା ପେଟ ଭିତରେ କେତେ ପରିଶ୍ରମ କରୁଛି? ଅଲମୋଷ୍ଟ ଡବଲ ଦ ରେଟ୍ ନିଜ ହାର୍ଟକୁ ବିଟ୍ କରାଇଥାଏ। ଆମେ କାହିଁକି ତାକୁ ଆଉ ପ୍ରେସର କିମ୍ବା ଷ୍ଟ୍ରେସ୍ ଦେବୁ? ଆଟଲିଷ୍ଟ ମା ତାର ଆଚରଣକୁ ବଦଳାଇ ଫିଲ୍ ଗୁଡ୍ ହରମୋନ୍ସ ସିକ୍ରେଟ୍ କରାଇ ପାରିବ। ପଜିଟିଭ୍ ଥଟ୍ସ ବା ଆଟିଟ୍ୟୁଡ୍ ଆଣି ଆଟଲିଷ୍ଟ ନିଜ ବଡିରେ ଫିଲ୍ ଗୁଡ୍ ହରମୋନ୍ସ ସିକ୍ରେଟ୍ କରାଇ ପାରିବ। ତା ବେବିର ବ୍ରେନ୍କୁ ଯିବ, ସେଇ ଫିଲ୍ ଗୁଡ୍ ହରମୋନ୍ସ ବ୍ରେନ୍କୁ ଯିବ ଏବଂ ତାକୁ ମଧ୍ୟ ଆନନ୍ଦ ଓ ଉଲ୍ଲାସ ଫିଲ୍ କରାଇବ। ତେବେ ଫିଲ୍ ଗୁଡ୍ ହରମୋନ୍ସ କ'ଣ? ଖୁସି ବା ଏକ୍ସରସାଇଜ ସମୟରେ ସବୁ ମଣିଷଙ୍କର ଫିଲ୍ ଗୁଡ୍ ହରମୋନ୍ସ ସିକ୍ରେଟ୍ ହୁଏ। ତାହା ଏଣ୍ଡୋରଫିନ୍, ଯେମିତି ଡୋପାମିନ୍, ସିରୋଟୋନିନ୍, ଯାହା ବଡି ଭିତରେ ଆନନ୍ଦ ଆଣେ ଏବଂ ପ୍ଲେଜର ଦିଏ ଏବଂ ପଜିଟିଭ୍ ଫିଲିଙ୍ଗସ୍ ମଧ୍ୟ ଦିଏ। ନେକ୍ସଟ ମିଡ୍ ବ୍ରେନ୍ ଡେଭଲପ୍ ହୁଏ, ଯାହା ସ୍ଲିପ୍ ପ୍ୟାଟର୍ନ ଏବଂ ଆପିଟାଇଟ୍ କଣ୍ଟ୍ରୋଲ କରେ। ପିଲାର ସ୍ଲିପ୍ ପ୍ୟାଟର୍ନ ଯଦି ବୁଝିପାରିବେ, ତେବେ ଆପଣ ଜାଣିପାରିବେ ତା ମୁଭମେଣ୍ଟସ୍ କଥା। ପିଲା 20ରୁ 22 ଘଣ୍ଟା ଶୋଇଥାଏ, ମାତ୍ର 2ରୁ 3 ଘଣ୍ଟା ଉଠିଥାଏ। ସେଥିପାଇଁ ଭି ଆଜ୍ ଏ ଡକ୍ଟର ପିଲାର ମୁଭମେଣ୍ଟସ୍ ଫିଲ୍ ବା କାଉଣ୍ଟ କରିବାକୁ କହୁ। ମାର ପିଲା ସହିତ ଯେତେ ବଣ୍ଡିଂ ଥିବ, ମା ପିଲାର ୱେକ୍ ଟାଇମ୍ ମଧ୍ୟ ସେମିତି ଆପ୍ରିସିଏଟ୍ କରିପାରିବ। ମିଡ୍ ବ୍ରେନ୍ ଉପରେ ଗୋଟେ ଛୋଟ ଏରିଆ ଅଛି, ଯାହାକି ଲିମ୍ବିକ୍ ଏରିଆ କୁହାଯାଏ, ତା ଫଙ୍କସନ୍ ନିତ୍ୟାନ୍ତ ଇମ୍ପର୍ଟାଣ୍ଟ। ବେବିର ଇମୋସନାଲ ସେଣ୍ଟର ସେଇଟା। ବେବି ହ୍ୟାପି ରହିବ କିମ୍ବା ସ୍ୟାଡ୍ ରହିବ, ମାନେ ଖୁସି ରହିବ କିମ୍ବା ଦୁଃଖୀ ରହିବ କିମ୍ବା ଆଜିଟେଟେଡ୍ କିମ୍ବା କୁଲ୍ ରହିବ, ତା ଉପରେ ଡିପେଣ୍ଡ କରୁଛି। ଗର୍ଭ ସମୟରେ ମା ଯାହା ଫିଲ୍ ଗୁଡ୍ ହରମୋନ୍ସ ନିଜ ବଡି ଭିତରୁ ସିକ୍ରେଟ୍ କରେ, ବେବିର ବ୍ରେନ୍କୁ ମଧ୍ୟ ତାହା ପ୍ରଭାବ ପକାଏ। ଫ୍ୟୁଚରରେ ବେବିର ଇମୋସନ୍ସକୁ ଆଫେକ୍ଟ କରେ। ସେଥିପାଇଁ ରାଗ ବା ଦୁଃଖ ଗର୍ଭ ସମୟରେ ଆସିଲେ ମା ତୁରନ୍ତ ନିଜ ମାଇଣ୍ଡକୁ ଅନ୍ୟ ଜିନିଷକୁ ଡାଇଭର୍ଟ କରିଦେବା ଉଚିତ। କେଉଁ ମାଧ୍ୟମରେ କରିବ? ଆଇଦର ମ୍ୟୁଜିକ୍ କିମ୍ବା ନିଜ ହବି, ଯେମିତିକି ପେଣ୍ଟିଂ, ଗୀତ ଶୁଣିବା, ବହି ପଢ଼ିବା, ଟିଭି ଦେଖିବା, କାହା ସହିତ ଫୋନରେ ଗପିବା କିମ୍ବା ବାହାରେ ବୁଲିଯିବା। ଯାହା ତା ମନ ଇଚ୍ଛା ହେଉଛି, ମାଇଣ୍ଡକୁ ଡାଇଭର୍ଟ କରି ମନର ଖୁସି ଆଣିବା ଉଚିତ। ଲାଷ୍ଟ ଡେଭଲପମେଣ୍ଟ ହେଉଛି ସେରିବ୍ରମ୍ ବା ସେରିବ୍ରାଲ କର୍ଟେକ୍ସ। ତା ଅଧିକା ଏରିଆ ନେଇଥାଏ। ସେରିବ୍ରମ୍ ଉପରେ ଡିପେଣ୍ଡ କରେ ଲଜିକାଲ ଥିଙ୍କିଂ, ଇମାଜିନେସନ୍, ରାସନାଲିଟି ଏବଂ ଇଣ୍ଟେଲିଜେନ୍ସ। 30 ସପ୍ତାହରୁ ଆରମ୍ଭ ହୋଇ ଜନ୍ମ ପରେ ମଧ୍ୟ 9ଠାରୁ 18 ମାସ ଯାଏ ଡେଭଲପ୍ ହୁଏ। ସେଥିପାଇଁ ପେଟ ଭିତରେ ପିଲା ଥିବାବେଳେ ସବୁଠାରୁ ଅଧିକା ମା ପିଲାର ବ୍ରେନ୍କୁ ଆକ୍ଟିଭେଟ୍ କରିଥାଏ। ମାର ଯେଉଁ ହରମୋନ୍ ବାହାରେ, ତାହା ପିଲାର ବ୍ରେନ୍ ଉପରେ ପ୍ରଭାବ ପକାଏ। ସେଥିପାଇଁ ମାକୁ ଖୁସି ରହିବା ଉଚିତ, କାରଣ ଏହାଦ୍ୱାରା ଶିଶୁ ଜନ୍ମ ସମୟରେ ବୁଦ୍ଧିମାନ ଏବଂ ସୁସ୍ଥ ହୋଇଥାଏ। ବୁଦ୍ଧିମାନ ଏବଂ ସୁସ୍ଥ ଶିଶୁ ଜନ୍ମ ପରେ ଶୀଘ୍ର ମାନସିକ ଉନ୍ନତି ବା ମାଇଲଷ୍ଟୋନ୍ ପ୍ରାପ୍ତ କରିଥାଏ। ଏହା ପାଇଁ ବାପା ମାଙ୍କୁ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ। ଏଣୁ happy mother gives birth to healthy and intelligent baby. ଧନ୍ୟବାଦ।